ଆଜି କୋକ୍ସରା ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ କେନ୍ଦ୍ରରେ ଅଘଟଣ ଘଟିଯାଇଛି। ଗ୍ୟାସ୍ ଲିକ୍ ହୋଇ 3 ଗୁରୁତର, ଚିକିତ୍ସା ପାଇଁ ଗୁରୁତରଙ୍କୁ ପ୍ରଥମେ କୋକ୍ସରା ହସ୍ପିଟାଲ, ତାପରେ ଭବାନୀପାଟଣାକୁ କରାଯାଇଛି ସ୍ଥାନାନ୍ତର। 3 ଜଣ ବଲାଙ୍ଗୀର ଜିଲ୍ଲାର ହୋଇଥିବା ସୂଚନା। ମିଳିଥିବା ସୂଚନା ଆଧାରରେ କୋକ୍ସରା ଓମ୍ଫେଡ୍ ଦୁଗ୍ଧ ଶୀତଳକରଣ କେନ୍ଦ୍ରରେ ଲିକେଜ୍ ଥିବା ପାଇପ୍କୁ ମରାମତି କରିବା ସମୟରେ ସିଲିଣ୍ଡର ଗ୍ୟାସ୍ରୁ ଲିକେଜ୍ ହୋଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଗ୍ୟାସ୍ ଲିକେଜ୍କୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ଲିକ୍ ହୋଇ 3 ଗୁରୁତର ହୋଇଥିବା ସୂଚନା ରହିଛି। ଚନ୍ଦ୍ର, 3 ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି? ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି? କେଉଁ ପରିସ୍ଥିତିରେ ଘଟିଲା ଅଘଟଣ? ଓକେ, ଆମ ରିପୋର୍ଟରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ଯୋଡ଼ି ହେବା ପାଇଁ। ଆପଣଙ୍କୁ ପୁଣି ଥରେ କହି ରଖିବା ପାଇଁ ଚାହୁଁଛି, କୋକ୍ସରା ଓମ୍ଫେଡ୍ ଦୁଗ୍ଧ ଶୀତଳକରଣ କେନ୍ଦ୍ରରେ ଲିକେଜ୍ ଥିବା ପାଇପ୍କୁ ମରାମତି କରିବା ସମୟରେ ସିଲିଣ୍ଡର ଗ୍ୟାସ୍ରୁ ଲିକେଜ୍ ହୋଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି, ତା ସହିତ ଗ୍ୟାସ୍ ଲିକେଜ୍କୁ ଆୟତ୍ତ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚନ୍ଦ୍ର, କିଭଳି ଭାବରେ ଘଟଣା ଘଟିଲା ଏବଂ ଯେଉଁ 3 ଜଣ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କ'ଣ ସୂଚନା ମିଳିପାରୁଛି? ବର୍ତ୍ତମାନ କୋକ୍ସରା ହସ୍ପିଟାଲରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ କୋକ୍ସରା ଓମ୍ଫେଡ୍ ଦୁଗ୍ଧ ଶୀତଳ ଭଣ୍ଡା କେନ୍ଦ୍ରରେ ଲିକେଜ୍ ହୋଇଥିବା ପାଇପ୍ ମରାମତି କରିବା ପାଇଁ ସମୟରେ ସିଲିଣ୍ଡର ଗ୍ୟାସ୍ ଲିକେଜ୍ ହୋଇଥିବା ଅଗ୍ନି ବିଭାଗ କର୍ମଚାରୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିବା ସହ ଦୁଗ୍ଧ ଶୀତଳ ଭଣ୍ଡାର କେନ୍ଦ୍ର କମ୍ପ୍ରେସର ମରାମତି କରୁଥିଲା ବେଳେ ବଲାଙ୍ଗୀର ଗୁଣନିଧି ଭଗର୍ତ୍ତି, ସଞ୍ଜୀବ କୁମାର ପଟେଲ, କଟକରୁ ସୁଶାନ୍ତ କୁମାର ବେହେରା ବୋଲି ଜଣାପଡିଛି। ଓକେ ଚନ୍ଦ୍ରଧୁ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ।